Hi guys, good morning. ଆଉ ଏଇଠି ମୁଁ ମାନେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିଯାଇଥିଲି ରୋଷେଇ ଘରକୁ, କାହିଁକିନା ମୋତେ ଲଞ୍ଚ ବି ବନାଇବାର ଥିଲା। ତ ମୁଁ ଏଠି ଆମ ପତିଦେବକୁ ପଚାରିଦେଲି, ଆଉ ଆଜି ଲଞ୍ଚରେ କ'ଣ ବନେଇବି? ତ ମୋତେ ପତିଦେବ କହିଲେ, ଆଉ ଏତେ ସାରା ପନିପରିବା ତା ପୂର୍ବଦିନ ଆମେ ଆଣିଥିଲୁ, ଆଉ ସେ ଭିତରୁ କେଉଁଟା ଗୋଟେ ବନେଇ ଦିଅ। ତ ମୁଁ କହିଲି, ନାଇଁ ନାଇଁ, ସବୁବେଳେ ତ ମୁଁ ମୋ ଇଚ୍ଛାରେ ବନେଇ ଦିଏ, କିନ୍ତୁ ଆଜି ତୁମକୁ କହିବାକୁ ପଡ଼ିବ କ'ଣ ବନେଇବି। ତ ସେ କହିଥିଲେ, ଶିମ୍ବର ଗୋଟେ, ଯେଉଁ ଶିମ୍ବ ଆଣିଥିଲେ, ଶିମ୍ବର ଗୋଟେ ରେସିପି ବନାଅ। ତ ମୁଁ କହିଲି, ଚାଲ, ହଉ ଠିକ୍ ଅଛି, ଶିମ୍ବ ତ ମୋର ବି ଫେଭରେଟ୍ ଆଉ ତୁମର ବି ଫେଭରେଟ୍, ତ ଚାଲ ଆଜି ଗୋଟେ ନୂଆ ରେସିପି ବନେଇବି, ଯେଉଁଟାକି ମୁଁ ପିଲାଦିନେ ମୋ ବୋଉ ରୋଷେଇ କରେ ଆଉ ସେମିତି ସେ ବନେଇକି ଖାଇବାକୁ ଦିଏ, ବହୁତ ଟେଷ୍ଟ ଲାଗୁଥିଲା। ସେ କଥା ଆଜି ମନେ ପଡ଼ୁଛି ଆଉ, କିନ୍ତୁ ସେ ସ୍ମୃତିକୁ ହିଁ ସାଉଁଟିବା କଥା, କାହିଁକିନା ସେ ସ୍ମୃତି ହିଁ ରହିଯାଇଛି। ଆଉ କାହିଁକିନା ମୋ ବୋଉ ଆଜି ଦୁନିଆରେ ନାହିଁ, କିନ୍ତୁ ତା ସ୍ମୃତି ମୋ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆଉ ଏଇ ତା ସ୍ମୃତିକୁ ମୁଁ ଏଠି ମନେ ପକାଇବାକୁ ଯାଇକି ମୁଁ ସେଇ ଟାଇପ୍ର ହିଁ ରେସିପି ବନାଉଛି। କିନ୍ତୁ ମୋ ବୋଉ ହାତ ରନ୍ଧା ତ ମୁଁ ବନେଇ ପାରିବିନି, କିନ୍ତୁ ଟ୍ରାଏ ତ କରିବି। ଆଉ ବୋଉ ଯେମିତି ଦେଶୀ ତରିକାରେ ବନାଏ, ମାନେ ଅଦା ରସୁଣକୁ ଶିଳରେ ବାଟିବ ଆଉ ସୋରିଷକୁ ଆଉ ଯାହା ବି କିଛି ମସଲା ସେ ପକାଏ, ସବୁତିକୁ ବତୁରା ବତୁରି କରିକି ତାକୁ କ'ଣ କରେ, ସେ ଶିଳରେ ବାଟେ। ଶିଳରେ ବାଟିକି ତାକୁ ଯେଉଁ ବନାଏ, ଏତେ ଟେଷ୍ଟ ଲାଗେ ଆଉ କୁହନି। କିନ୍ତୁ ଏବେ ତ ଆଉ ସେ ଶିଳ ଆଉ ନାହିଁ, ଏବେ ତ ଗ୍ରାଇଣ୍ଡର ଆସିଗଲାଣି। ତ ମୁଁ କ'ଣ କଲି, ପ୍ରଥମେ ସେ ଶିମ୍ବକୁ ଫ୍ରିଜ୍ରୁ ଖୋଲିକି ଫ୍ରିଜ୍ରୁ ଶିମ୍ବକୁ କାଢ଼ିଦେଲି ଆଉ ସୋରିଷ, ଜିରା, ରସୁଣ, ଅଦାକୁ ବତୁରେଇ ଦେଲି, କାହିଁକିନା ତାକୁ ମୁଁ ବାଟିବି ଗ୍ରାଇଣ୍ଡରରେ। ଶିଳ ତ ମୁଁ ବାଟିନି, କାହିଁକିନା ଶିଳ ତ ଏବେ ତ ପ୍ରାୟ, ଯେହେତୁ ଆମେ ଘର ବାହାରେ ରହୁଛୁ, ଶିଳଟା ସବୁ ଜାଗାରେ ଆଭେଲେବୁଲ୍ ନଥାଏ। ଆଉ ଶିଳରେ ଯଦି ବନେଇକି ଖାଇବାଟା ଆହୁରି ଟେଷ୍ଟ ଲାଗେ। ସେଇଟା ମୋ କଥାକୁ କିଏ ଏକମତ, ମୋତେ କମେଣ୍ଟ କରିକି ଜଣେଇବେ। କିନ୍ତୁ ମୁଁ ଗ୍ରାଇଣ୍ଡରରେ ତାକୁ ବାଟିଦେବି। ତା ଆଗରୁ ମୁଁ ଏଠି ଯେଉଁ ଶିମ୍ବକୁ କାଟିକି ରଖିଛି, ତାକୁ ମୁଁ ଶିମ୍ବକୁ ଯେଉଁ କାଢ଼ିକି ଧୋଇକି ଏବେ ତାର ଯେଉଁ ଉପର ଯେଉଁ ପାର୍ଟଟା ନେଇକି ତାକୁ ମୁଁ କାଢ଼ି ଦେଉଛି ଦୁଇ ସାଇଡ଼୍ର। ତାପରେ ଦୁଇ ଫାଳ ଏମିତି କରିକି ତାକୁ ଧୋଇ ଧାଇକି ମୁଁ ତାକୁ ଛାଣିଦେବି। ଫାଷ୍ଟ ଏଇଟା ମୁଁ ଫାଷ୍ଟ ଷ୍ଟେପ୍ଟା ମୁଁ ଏଇଟା କରୁଛି, ଯେମିତିକି ତାର ଦୁଇ ପାର୍ଟ, ଯେଉଁ ଦୁଇ ସାଇଡ଼୍ ଯେଉଁ କେର ଥାଏ, ସେଇ ଦୁଇ ସାଇଡ଼୍ର କେରକୁ କାଢ଼ିଦିଏ ଆଉ ଦୁଇ ଫାଳ କରିକି ତାକୁ ମୁଁ କାଟି ଦେଉଛି। ୟାକୁ ଏତେ ଛୁରୀରେ କାଟିବାକୁ ପଡ଼େନି କିନ୍ତୁ, କାହିଁକିନା ବହୁତ ସଫ୍ଟ ଶିମ୍ବ ଥିଲା। ଆଉ ଆମ ଆଡ଼େ ନା ଆକୁ ଝଟା କହୁଛନ୍ତି। ଆଉ ଯେହେତୁ ମୁଁ ବ୍ରହ୍ମପୁର ବିଲଙ୍ଗସ୍ କରେ, ଗଞ୍ଜାମ, ଆଉ ତ ଏପଟେ ମୁଁ ମାନେ ମୁଁ ଯେଉଁଠି ରହୁଛି, ସେ ଗଞ୍ଜାମ ସାଇଡ଼୍ରୁ ଯିଏ ଥିବେ ସେମାନେ ଜାଣୁଥିବେ ଆକୁ ଝଟା କହୁଛନ୍ତି। କିନ୍ତୁ ଯେହେତୁ ମୋ ଶାଶୁଘର ପୁରୀ, ଆଉ ସେପଟ ସାଇଡ଼୍ ଲୋକମାନେ ଆକୁ ଶିମ୍ବ କୁହନ୍ତି। ଯେମିତି ମୋ ପତିଦେବ କୁହନ୍ତି ଶିମ୍ବ, ଆଉ ମୁଁ ବି ଏବେ କହିଦେଉଛି ଶିମ୍ବ ବୋଲି, କାହିଁକିନା ଯିଏ ଯେଉଁ ଢାଞ୍ଚାରେ ରହିବ ସେଇ ଢାଞ୍ଚାରେ ସିଏ ପଡ଼ିଯାଏ। ଏଇଟା ସତ କହିଲି ନା ନାହିଁ, କମେଣ୍ଟ କରିକି ସିଓର ଜଣେଇବେ। ଆଉ ଦେଖନ୍ତୁ, ଟିକେ ଆଳୁକୁ ନା ଏବେ ଯେହେତୁ ମାର୍କେଟରେ ନୂଆ ଆଳୁ ଆସିଗଲାଣି ଆଉ ପୁରୁଣା ଆଳୁ ନାହିଁ, ତ ତାର ଚୋପାଟା ଏତେ ମୋଟା ନଥାଏ, ତାକୁ ସେଥିପାଇଁ କୋରିଦେଲି ଆଉ ଏମିତି ବଡ଼ ବଡ଼ ଲମ୍ବା ଲମ୍ବା କଟିଂ କରିକି ଛାଣିକି, ମାନେ ଧୋଇକି ଛାଣିକି ରଖିଦେଲି। ତାପରେ ତ ମୁଁ ଯେମିତି କହିଥିଲି, ବତୁରେଇଥିଲି 2 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା ଆଉ ଅଦା ରସୁଣ, ମାନେ ରସୁଣ ଟିକେ ଅଧିକ ନେଇଥିଲି, ଅଦା ଟିକେ ଛୋଟ ନେଇଥିଲି, ତାକୁ ମୁଁ ଗ୍ରାଇଣ୍ଡ କରିଦେଲି, ବତୁରେଇଥିଲି ଆଗରୁ। ତାପରେ ପିଆଜ ଦେଖନ୍ତୁ, ଏଠି ଦୁଇଟା ଲମ୍ବା ଲମ୍ବା କରିକି କାଟିଦେଲି, କାହିଁକିନା ମୁଁ ସୋରିଷ ବଟା ଯେତେବେଳେ ବି କରେ, ମୁଁ ସବୁବେଳେ ପିଆଜକୁ ଲମ୍ବା ଲମ୍ବା କରିକି ରଖିଥାଏ, ଛୋଟ ଛୋଟ କରେନି, କାହିଁକିନା ମୋତେ ପିଆଜଟା ଟିକେ ରହିଲେ ମୋତେ ଭଲ ଲାଗେ। ତାପରେ ଗୋଟେ ବଡ଼ ଟମାଟୋ ନେଲି। ଟମାଟୋ ମାନେ ମୁଁ ଗୋଟେ ନେଇଛି, ଆପଣମାନଙ୍କୁ ଆଉ ଯଦି ଦରକାର ଆଉ ଅଧିକ ଟମାଟୋ ତାହେଲେ ଆଉ ନେଇପାରିବେ। ଆଉ ଏଇଠି ମୁଁ ନା କିଛି ଭୃସଙ୍ଗ ପତ୍ର ଆଉ ଦୁଇଟା ଲଙ୍କା ନେଇଥିଲି। ଆଉ ଏଠି ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଠି ଗୋଟେ କଡ଼େଇ ବସେଇଲି ଆଉ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ ହେଲା ପରେ ଟିକେ ତେଲ ପକେଇଲି, କାହିଁକିନା ମୁଁ ଆଳୁଟାକୁ ନା ପ୍ରଥମେ ଛାଣିଦେବି। ଆଳୁଟା ଯଦି ଆପଣ ପ୍ରଥମେ ଛାଣୁଛନ୍ତି, ତାହେଲେ ଆଳୁର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ଆଳୁକୁ ଛାଣିକି ହିଁ ଆପଣ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏ ଯେହେତୁ ନୂଆ ଆଳୁ ଆସିଥିଲା, ତାକୁ ତ ଛାଣିବ, ଛାଣିରେ ମାନେ ତାକୁ ଛାଣିଲେ ହିଁ ଟେଷ୍ଟ ଲାଗିବ, ନହେଲେ ଟିକେ କଞ୍ଚା ଟିକେ ରହିଯାଏ, ସିଝିବାକୁ ଟାଇମ୍ ଲାଗେ ନା ଆଳୁଟା, ମାନେ ନୂଆ ଆଳୁଟା। ତ ଛାଣିଦେଲି। ତାପରେ ମୁଁ କ'ଣ କଲି, ଅଳ୍ପ ଜଷ୍ଟ ଟିକେ ସୋରିଷ ଆଉ ଜିରା ଆଉ ଟିକେ ପାନମଧୁରୀ ଦେଇକି ଫୁଟଣ କରିଦେଲି। ଆଉ ପିଆଜ ଲଙ୍କା ଯେଉଁ କାଟି ରଖିଥିଲି ତାକୁ ପକେଇଲି। ଭୃସଙ୍ଗ ପତ୍ର ଏମିତି ଦେଖନ୍ତୁ କେତେ ମୁଁ ନେଇଛି। ତାପରେ ତାକୁ ଟିକେ ଭାଜିଦେବି, ହାଲକା ପିଆଜଟା ଭାଜିବି। ଆଉ ଗୋଟେ ଶୁଖିଲା ଲଙ୍କାକୁ ନେଲି ଦି ଫାଳ କରିକି, ଆଉ ଏଠି ଟମାଟୋ ଯେଉଁ ନେଇଥିଲି ତାକୁ ପକାଇଦେଲି। ପିଆଜକୁ ମୁଁ ଅଧିକା ଭାଜୁନି ଗୋଲ୍ଡେନ୍ ବ୍ରାଉନ୍ କରିକି, କାହିଁକି ଅଳ୍ପ ଟିକେ ଜଷ୍ଟ ଭାଜୁଛି। ଆଉ ଏଠି ଦେଖନ୍ତୁ, କିଛି ଗୁଣ୍ଡ ମସଲା ପକାଇଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଟିକେ ସବଜି ମସଲା ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇଲି। କାହିଁକିନା କାଶ୍ମୀରୀ ଲଙ୍କା ଗୁଣ୍ଡଟା ଏତେ ରାଗ ହୁଏନି, ଖାଲି ତା'ର ଟିକେ କଲର୍ ଆସିବା ପାଇଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଲି। ଯାହାକୁ ରାଗ, ମାନେ ଅଳ୍ପ ଟିକେ ରାଗ ଥାଏ କାଶ୍ମୀରୀ ଲଙ୍କା ଗୁଣ୍ଡ। ଯଦି ରାଗ ପସନ୍ଦ, ମାନେ ଖାଆନ୍ତିନି, ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ। ତାପରେ ଯେଉଁ ସୋରିଷ ବଟା ରଖିଥିଲି ତାକୁ ପକାଇଦେଲି। ତାକୁ ଜଷ୍ଟ ଟିକେ ମାନେ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଅଧିକ କଷିବେନି ସୋରିଷ ବଟାକୁ, ନହେଲେ ପିତା ଲାଗିବ, ଏଇଟା ମନେ ରଖିଥିବେ। ତାପରେ ଯେଉଁ ଆଳୁ ଛଣା ଆଉ ଏଠି ମାନେ ଶିମ୍ବ କଟା ଆଉ ଏଠି କିଛି ମୁଁ ମଟର ପକାଇଛି, ଗ୍ରୀନ୍ ମଟର। କାହିଁକିନା ଗ୍ରୀନ୍ ମଟର ଆଉ ଶିମ୍ବର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ଆଉ ଗ୍ରୀନ୍ ମଟରଟା ତ ଜାଣିଛନ୍ତି ଆପଣ, ମିଠାଳିଆ ରହିଥାଏ ଗ୍ରୀନ୍ ମଟରଟା। ଆଉ ଯଦି ଆପଣ ବେସର ସହିତ ଏଇ ଗ୍ରୀନ୍ ମଟର, ଶିମ୍ବ ପକାଉଛନ୍ତି, ବହୁତ ବଢ଼ିଆ ଲାଗେ। ସିଓର ଟ୍ରାଏ କରିବେ ଏଇଟା। ତାପରେ ଦେଖନ୍ତୁ, ସବୁତକକୁ ଏମିତି 2 ମିନିଟ୍ କରିକି ଘାଣ୍ଟିକି ପୁଣି କଭର୍ କରିଦେଇଥିଲି। ପୁଣି ଆଉ ଥରେ 2 ମିନିଟ୍ ପରେ ତାକୁ ଆଉ ଥରେ ଘାଣ୍ଟି ଦେଉଛି। ଜମାରୁ ବେଶୀ ସମୟ ଲାଗେନି, ଜଷ୍ଟ ଗୋଟେ 5-10 ମିନିଟ୍ରେ ଏଇଟା ରେଡ଼ି ହେଇଯାଏ। ଦେଖନ୍ତୁ, ଏମିତି ମଝି ମଝିରେ ଦୁଇ ତିନି ଥର ଘାଣ୍ଟିବେ, ଘାଣ୍ଟିକି ଟିକେ ଏମିତି କୁକ୍ କରିବେ। ଦେଖନ୍ତୁ, ଟିକେ ମସଲାଟା ଟିକେ ତାକୁ ଭେଦିଲା ପରେ ଅଳ୍ପ ଟିକେ ଜଷ୍ଟ ପାଣି ଦେବେ ଏଥିରେ। ଦେଖିପାରୁଥିବେ, ଏବେ ତ ପ୍ରାୟ ଟିକେ ସିଝି ଆସିଲାଣି। ଆଉ ମସଲାଟା ପୁରା ତା ସହିତ ପୁରା, ମାନେ ଆମର ଯେଉଁ ଭେଜିଟେବଲ୍ସ ପକେଇଛେ ତାକୁ ପୁରା ମାନେ ମିକ୍ସ ହେଲା ପରେ ସେଥିରେ ଅଳ୍ପ ଜଷ୍ଟ ଟିକେ ପାଣି ଦେଲି, କାହିଁକିନା ନହେଲେ ସେ ମସଲାଟା ଆସି କଡ଼େଇରେ ପୋଡ଼ିଯିବ, ତ ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଲି, ଯେମିତି ମସଲା ଆଉ ଯେଉଁ ମାନେ ଆମର ଯେଉଁ ଭେଜିଟେବଲ୍ ସହିତ ବହୁତ ବଢ଼ିଆ ସେ ମାନେ ରହିବ। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଲି, ତ 2 ମିନିଟ୍ ତାକୁ କଭର୍ କରି ଛାଡ଼ିଥିଲି। ଆଉ ଥରେ ପୁଣି 2 ମିନିଟ୍ ପରେ ଆଉ ଥରେ ତାକୁ ଟିକେ ଘାଣ୍ଟି ନେଲି ଆଉ ତାକୁ ପୁଣି କଭର୍ କରିକି ଛାଡ଼ିଦେବି। ତାପରେ ଦେଖନ୍ତୁ, ଏଠି 2 ମିନିଟ୍ ହେଇସାରିଲାଣି। ଆଉ ଏଠି ଦେଖନ୍ତୁ, ଆମର ଆଳୁ ଆଉ ଶିମ୍ବ ବି ସିଝି ଆସିଲାଣି। ତ ଟିକେ ଜଷ୍ଟ ଗରମ ମସଲା ଟିକେ ଦେଲି ଆଉ ଅଳ୍ପ ଟିକେ ମାନେ ଫ୍ରେଶ୍ ଧନିଆ ପତ୍ର ଟିକେ ଦେଲି। ଆପଣ ଯଦି ପାଖରେ ଧନିଆ ପତ୍ର ନାହିଁ, ତାହେଲେ ଆପଣ କସ୍ତୁରୀ ମେଥି ବି ଦେଇପାରିବେ। ଫ୍ରେଶ୍ ଧନିଆ ପତ୍ର ଦେଲେ ବହୁତ ବଢ଼ିଆ ଲାଗେ। ତ ତାକୁ ଆପଣ ପକାଇବେ, ତାପରେ ତାକୁ ଭଲସେ ମିକ୍ସ କରିଦେବେ ଆଉ 2 ମିନିଟ୍ ତାକୁ କଭର୍ କରିକି ଛାଡ଼ିଦେବେ, ଯେମିତି ସେ ଯେଉଁ ଯାହା ସବୁ ଆମେ ପକେଇଲେ ସେ ମାନେ ଆମର ମାନେ ଶିମ୍ବ ଆଉ ଆଳୁ ସହିତ ଭଲସେ ମିକ୍ସ ହେଇଯିବ ଯେମିତି। ତାପରେ ତାକୁ ପୁଣି ଆଉ ଥରେ 2 ମିନିଟ୍ କଭର୍ କରିକି ଛାଡ଼ିଦେବେ। 2 ମିନିଟ୍ ପରେ ଆମର ରେଡ଼ି ହେଇଯିବ ଆମର ଶିମ୍ବ ବେସର। ବହୁତ ବଢ଼ିଆ ଲାଗେ, ବିଶ୍ୱାସ କରିବେନି ସାଙ୍ଗମାନେ। ମୋ ବୋଉ, ମାନେ ପିଲାଦିନେ ମୋର ମନେ ଅଛି, ବୋଉ ଏମିତି କରିବ ତ ସେ ବାସ୍ନା ପୁରା ଚାରିଆଡ଼େ ପୁରା ଖେଳିଯାଏ, କାହିଁକିନା ସେ ବଟାଟା ମାନେ ଶିଳରେ ବାଟିକି ଦେଇଥାଏ ଆଉ ଯେଉଁ ଜିରା, ଅଦା, ରସୁଣର ଯେଉଁ ବଟାଟା, ସୋରିଷ, ମାନେ ଏତେ ଟେଷ୍ଟ ଲାଗେ ଆଉ ମାନେ ଆପଣ ନନଭେଜ୍ ଖାଇବା ଭୁଲିଯିବେ, ଏମିତି ଟେଷ୍ଟ ଲାଗୁଥିଲା। ଶିମ୍ବର ଏମିତି ବନାଏ, ନହେଲେ ଛତୁ ବେସର ବି ମୋ ବୋଉ ବନାଏ, ବହୁତ ବଢ଼ିଆ ଲାଗେ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗେ। ଆଉ ସେ କଥା ତ ମନେ ପଡ଼ିଗଲେ ବେଳେବେଳେ ଯେମିତି ମାନେ କାନ୍ଦ ଲାଗେ, ଦୁଃଖ ଲାଗେ ବେଳେବେଳେ। ନା, ମନେ ପଡ଼ିକି, ସେଇ ଜିନିଷ ମନେ ପକେଇକି ଖୁସି ବି ଲାଗେ, କାହିଁକି ନା ଏସବୁ ମେମୋରି, ପିଲାଦିନର ମେମୋରି ନା ସେ ସବୁ। ବହୁତ ଖୁସି ଲାଗେ ମଧ୍ୟ ସେ ସବୁ ମନେ ପକେଇକି। ଆଉ ସେ ସେମିତି ଟେଷ୍ଟ ମୁଁ ଆଣିପାରିବିନି, କିନ୍ତୁ ମୋ ବୋଉ ହାତ ରନ୍ଧା ଟେଷ୍ଟ ସେମିତି କେବେ ବି ମୋ ଦ୍ୱାରା ହେଇପାରିବନି। କିନ୍ତୁ କିଛି ଜାଗା ଟ୍ରାଏ କରିଛି, ବିଶ୍ୱାସ କରିବେନି ସାଙ୍ଗମାନେ, ବହୁତ ବଢ଼ିଆ ହେଇଥିଲା। ଆଉ ଏ ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲକୁ କାଢ଼ି ଦେଉଛି ଆଉ ମୁଁ ଟ୍ରାଏ କରିବି କେମିତି ଟେଷ୍ଟ ଲାଗୁଛି। ଆଉ ହଁ, ଆଉ ଗୋଟେ କଥା କହିବି ସାଙ୍ଗମାନେ, ଆଉ ଏଇଟା ଯେତେବେଳେ ମୁଁ ବନେଇଲି, ସେ ପଡ଼ିଶା ଘର ମାଉସୀ କହିଲେ, "ରୂପା, କ'ଣ ବନଉଛୁ କି ଆଜି? କେତେ ବଢ଼ିଆ ବାସ୍ନା ହେଉଛି, କ'ଣ ନନଭେଜ୍ ବନେଇଛୁ କି?" ମୁଁ କହିଲି, "ନା ନା ମାଉସୀ, ଆଜି ଯେହେତୁ ମାନେ ଭେଜ୍ ଡେ ଥିଲା, ତ ମୁଁ ନନଭେଜ୍ କେମିତି ବନେଇବି ମାଉସୀ? ଆଉ ଭେଜ୍ ହିଁ ବନେଇଛି ଆଉ ଆପଣଙ୍କୁ ଦେଉଛି ଟିକେ ଚାଖିବା ପାଇଁ।" ତ ମୁଁ ଯାହା ବେଳେ ବି ଯାହା ବି ବନାଏ, ମୁଁ ମାଉସୀଙ୍କୁ ଟିକେ ଦିଏ। ତ ମୁଁ ତାଙ୍କୁ ଏମିତି କାଢ଼ିକି ଟିକେ ଦେଲି। ଆଉ ଦେଖିପାରୁଥିବେ, ଯେମିତି ସେ ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା। ସିଓର ଟ୍ରାଏ କରିବେ ସାଙ୍ଗମାନେ। ଆଉ ମୋ ଭିଡ଼ିଓ ଯିଏ ଦେଖୁଛନ୍ତି, ସିଓର। ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିଦେବେ। ସିଓର ଟ୍ରାଏ କରିବେ ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କ ସପୋର୍ଟ ମୋତେ ଦେବେ। ଆଉ ଏଇଟା ମୁଁ ଚାଖୁଛି, ଦେଖନ୍ତୁ ସାଙ୍ଗମାନେ, ପୁରା ଗରମ ଥିଲା କିନ୍ତୁ ବହୁତ ହି ଟେଷ୍ଟ ଲାଗିଲା। ଆକୁ ଗରମ ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ରୁଟି ସହିତ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ଆକୁ ମାନେ ପଖାଳ ଭାତ ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ମୁଁ ଦେଖେଇ ଦେଉଛି କେତେ ଟେଷ୍ଟ, ମାନେ କେତେ ବଢ଼ିଆ, ମାନେ ବାସ୍ନା ତ ବଢ଼ିଆ ହେଉଥିଲା। ଆଉ ଚାଲନ୍ତୁ, ମୁଁ ତ ଏଠି ରହିବି। ଆଉ ଏଠି ମୋ ପତିଦେବଙ୍କୁ ମଧ୍ୟ ଖାଇବାକୁ ଦେଲି, କାହିଁକି ତାଙ୍କ ଡିମାଣ୍ଡରେ ଏଇଟା ହେଇଥିଲା ନା। ଆଉ ତାଙ୍କର ଡିମାଣ୍ଡ ହେଇଥିଲା ଏଇଟା କରିବା ପାଇଁ, କିନ୍ତୁ ମୋ ମାନେ ମୋ ବୋଉ ଯେମିତି କରୁଥିଲା ସେମିତି ମୁଁ ଟ୍ରାଏ କଲି। ଆଉ ତାଙ୍କୁ କହିଲି, ଜାଣିଛ, ପିଲାଦିନେ ନା ମୋ ବୋଉ ଏମିତି କରୁଥିଲା। ତାଙ୍କୁ ପଚାରିଲି ଏଇଟା କେମିତି ହେଇଛି। ସିଏ କହିଲେ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଚାଲନ୍ତୁ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଓକେ।